ଝିଅଙ୍କ ଇସାରା ଯିଏ କି ନ ବୁଝିଛି ସିଏ କି ପ୍ରେମିକ କୁହ। ଝିଅଙ୍କ ଇସାରା ଯିଏ କି ନ ବୁଝିଛି ସିଏ କି ପ୍ରେମିକ କୁହ। ଭୁଲ ହେଇଯିବ ଭଲ ପାଇଲେ ପ୍ରେମିକାକୁ ଛାଡ଼ି ଦିଅ। ମାନେ ଆଜିକାଲି ଯୁଗ ଯାହା ହେଲାଣି ମହିଳାମାନେ ଗୋଟିଏ ଆନ୍ଦୋଳନ ଷ୍ଟାର୍ଟ କରିଦେଇଛନ୍ତି। କ'ଣ ନା ମହିଳାମାନେ ସବୁ ମଦ ଭାଟିକୁ ବନ୍ଦ କରାଯାଉ ବୋଲି କହି ଚାଲିଛନ୍ତି। କିନ୍ତୁ ପୁରୁଷମାନେ ବି କରିବା ଦରକାର। ପୁରୁଷମାନେ ବି ସବୁ ବିୟୁଟି ପାର୍ଲର ବନ୍ଦ କରିଦେବା ଦରକାର। କାରଣ ମାଇକିନା ମାନଙ୍କର ଅସଲ ଚେହେରା ପଦାକୁ ଆସିବା ନିହାତି ଦରକାର। ଜାଗ ଗ୍ରାହକ ଜାଗ। ଅଧିକାଂଶ ଝିଅ ଅଛନ୍ତି ସପିଂ କରିବାକୁ 3 ଥର ଯିବେ। ପ୍ରଥମ ଥର ଯିବେ ଦେଖିବାକୁ, ତାପରେ ଯିବେ କିଣିବାକୁ, ତାପରେ ଯିବେ ଫେରେଇବାକୁ। ସବୁଥରକ କିନ୍ତୁ ରାସ୍ତାରେ ଦେଖେଇ ହେଇକି ଯିବେ।